ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ଏହି ପୂଜା ବିଷୟରେ ପ୍ରାୟତଃ କେହି ଜାଣିନଥିବେ। ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ହିଁ ଜାଣିଥିବେ। ତ ଖଡ଼ାମରା ସଂକ୍ରାନ୍ତିରେ ଧାନ ଗଛକୁ ପୂଜା କରାଯାଇଥାଏ ଆଉ ଅନଖା ଆଉ ଜଡ଼ା ପତ୍ରରେ ଭୋଗକୁ ବାନ୍ଧିକି ଧାନ ବିଲରେ ଦିଆଯାଇଥାଏ। କ'ଣ ପାଇଁ ଦିଆଯାଏ, ମୋତେ କମେଣ୍ଟ କରନ୍ତୁ, ମୁଁ କହିବି। ଆଉ ଏ ପୂଜା ସ୍ତ୍ରୀ ଲୋକମାନେ କରନ୍ତିନି, ପୁରୁଷ ଲୋକ ହିଁ କରନ୍ତି। ମୁଁ ଏଠି ସଜେଇ ସଜା ଦେଲି, ବାପା ଆସିକି ପୂଜା କଲେ। କୁହନ୍ତି କି ପୂଜା କରିସାରିବା ପରେ ସାତ ପ୍ରକାର ଶାଗକୁ ଭଜା କରିକି ପଖାଳ ସାଙ୍ଗରେ ଶାଗକୁ ଖାଇସାରିଲା ପରେ ହିଁ ବିଲକୁ ଖଡ଼ା ମାରିବା ପାଇଁ ଯାଆନ୍ତି। ତ ବାପା ଏବେ ପଖାଳ ଶାଗ ଖାଇସାରିକି ବାହାରି ଗଲେ ଖଡ଼ା ମାରିବା ପାଇଁ। ଏମାନେ ସବୁ ପଛେ ପଛେ ଚାଲିଛନ୍ତି ସେ ଭୋଗକୁ ଖାଇବା ପାଇଁ। जोर से। ହରିବୋଲ ପକାଉ, ଭୋଗ ଖାଇବା ପାଇଁ ବ୍ୟସ୍ତ। ତ ଏମିତି ଖଡ଼ାମରା ସଂକ୍ରାନ୍ତିରେ ଧାନ ଗଛକୁ ପୂଜା କରାଯାଇଥାଏ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।